ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଟିପ୍ସ ଇନ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସାମ୍ନାରେ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଚାହୁଁଛି ଓ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛି ଆପଣ ମୋର ଥାମ୍ବନେଲ୍ ଆଉ ଟାଇଟଲ୍ ଦେଖି ଅବଶ୍ୟ ବୁଝିପାରିଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିନି, ଆପଣ ସମସ୍ତେ ଜିଓ ୟୁଜ୍ କରୁଛନ୍ତି। ଆପଣଙ୍କର ଜିଓର 399, 499, 599 ପ୍ଲାନ୍ ୟୁଜ୍ କରିକି ବହୁତ ବେନିଫିଟ୍ ନେଉଛନ୍ତି। କିନ୍ତୁ ଏଇ ବର୍ଷ 2018 ମସିହାରେ ଯେ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ବାମ୍ପର ଧମାକାରେ ଆସୁଛି କ'ଣ ନା ବହୁତ କାମାଲ ସା ଅଫର୍ ଆସୁଛି। ଆପଣଙ୍କ ସାମ୍ନାରେ ଦୁଇଟା ଛୋଟିଆ ରିଚାର୍ଜ ଆସୁଛି। ସେଇ ଦୁଇଟା ରିଚାର୍ଜ କଲେ ଆପଣ ଗୋଟେ ପାଇବେ 28 ଦିନ ଭ୍ୟାଲିଡିଟି, ଆଉ ଆଗଟା ବି ପାଇବେ 28 ଦିନ ଭ୍ୟାଲିଡିଟି। କିନ୍ତୁ ଆପଣ ପାର୍ ଡେ ପାଇପାରିବେ 2 GB ଡାଟା, ଅନଲିମିଟେড କଲ୍ ଆଉ ମେସେଜ୍ ତ ରହିଛି। ତ ଚାଲନ୍ତୁ ଆମେ କ'ଣ ନା Jio.com ଯାଇ ଜାଣିଲବା। ତା 199 ଟଙ୍କାରେ যেটা ଅଛି ସେଟା ହେଉଛି ଆପଣଙ୍କର ପାର୍ ଡେ 1.2 GB କରି ଡାଟା ଦେବ ଏବଂ ଅନଲିମିଟେড କଲ୍ ବି ଦେଉଛି ଏବଂ ଅନଲିମିଟେড ମେସେଜ୍ ଦେଉଛି। ତା ବାଦେ କ'ଣ ନା ଆପଣଙ୍କର যেটা 299 ଟଙ୍କାର 299 रुपीज যেটা আସୁଛି সেটা আমাকে 2 GB করে পার ডে ডাটা দেব এবং আনলিমিটেড কল আর মেসেজ তো রয়েছে। এবং জিওর তাছাড়া গোটে ধমাকাদার অফার রয়েছে, সেটা হচ্ছে 3300 টাকা ক্যাশব্যাক, ଆପଣଙ୍କୁ ସରପ୍ରାଇଜ୍ କ୍ୟାଶବ୍ୟାକ୍। ଆପଣ ରିଚାର୍ଜ କରି ନ୍ୟୁ ଇୟର୍ରେ 3300 ଟଙ୍କା କ୍ୟାଶବ୍ୟାକ୍ ପାଇପାରିବେ। ଏଇଟା ଏକ୍ସକ୍ଲୁସିଭ୍ ଅଫର୍ରେ ଏବେ ଚାଲିଛି। ଆଉ କ'ଣ ନା ଆପଣ 400 ଟଙ୍କା ଯଦି ରିଚାର୍ଜ କରନ୍ତି 400 ଟଙ୍କା କ୍ୟାଶବ୍ୟାକ୍ ସାଙ୍ଗେ ସାଙ୍ଗେ ପାଇଯିବେ। ସରପ୍ରାଇଜ୍ ଅନଲାଇନ୍ ସପିଂ ଆପଣ ପାଉଛନ୍ତି ନା କ'ଣ ନା ସପିଂରେ 2600 କ୍ୟାଶବ୍ୟାକ୍ କୁପନ୍ ପାଇବେ, ସପିଂ ଫ୍ରି କରିପାରିବେ। ଆଉ କ'ଣ ଆହୁରି ବହୁତ ବଢ଼ିଆ ଅଫର୍ ରହିଛି। ତ ଚଲନ୍ତୁ ତଳେ ଦେଖିଲେ ବା ଜିଓ ପ୍ରୋଭାଇଡ୍ସ 100% କ୍ୟାଶବ୍ୟାକ୍ ଓ 400 ଟଙ୍କା, ତାପରେ 399 ଟଙ୍କାର ପ୍ଲାନ୍ର ବି ଦେଉଛି। ତ ବଢ଼ିଆ ଅଫର୍ ଆସିଛି। ତ ମୋର ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ମୋ ଇନଫର୍ମେସନ୍ଟାକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।